ନମସ୍କାର ଓଡ଼ିଶା। ଆଜି ହେଉଛି 28 ତାରିଖ, ଡିସେମ୍ବର ମାସ, ରବିବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ତେବେ ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଥଣ୍ଡାର ରାଜୁତି ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 4.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଗତ 15 ବର୍ଷ ମଧ୍ୟରେ ଡିସେମ୍ବର ମାସରେ ଦ୍ୱିତୀୟ ଥର ପାଇଁ ତାପମାତ୍ରା 4.8 ଡିଗ୍ରୀକୁ ଖସି ଆସିଛି। ଏହା ପୂର୍ବରୁ 2018 ମସିହା 31 ଡିସେମ୍ବରରେ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଡିସେମ୍ବର 28ରେ ପୁନର୍ବାର କୋରାପୁଟ ଦେଖେଇଛି। ତେବେ କୋଉ ସହରରେ କେତେ ତାପମାତ୍ରା ରହିଛି, ଆପଣଙ୍କ ସହରରେ କିମ୍ବା ଗାଁରେ କେତେ ରହିଛି ଶୀତର ତାପମାତ୍ରା, ଆଉ କିଛି ଦିନ ଗଲା ପରେ ଲଘୁଚାପ ବା ବର୍ଷା ହେବ କି ନାହିଁ, ଯଦି ବା ବର୍ଷା ହୁଏ କୋଉ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ ଏବଂ ଆପଣଙ୍କ ସହରରେ କିମ୍ବା ଗାଁରେ କେତେ ରହିଛି ଶୀତର ତାପମାତ୍ରା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଏମିତି ପାଣିପାଗର ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଠଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କୋରାପୁଟରେ ଭୟଙ୍କର ଶୀତ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 8 ଡିଗ୍ରୀ ଖସିଛି। ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏହି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗି ଦେଇଛି। ପାଣିପାଗ ବିଭାଗ ବିସ୍ତାର ଆକଳନ ଅନୁସାରେ ଆସନ୍ତା ଜାନୁଆରୀ 1 ତାରିଖ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6 ଡିଗ୍ରୀ କମ୍ ରହିପାରେ। ତେବେ ଜାନୁଆରୀ 2ରୁ 8 ତାରିଖ ପାରଦ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ। ଏ ବର୍ଷ ସବୁ ରେକର୍ଡ ଭାଙ୍ଗିଲାଣି ଶୀତର ଲମ୍ବା ଅବଧି। ଡିସେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ପ୍ରାୟ 20 ଦିନ ଧରି ଥଣ୍ଡାରେ ଥରୁଛି ଓଡ଼ିଶାବାସୀ। ବିଗତ ବର୍ଷମାନଙ୍କର ରେକର୍ଡ କହୁଛି, ଓଡ଼ିଶାରେ ଶୀତ ଋତୁରେ ଅତି ବେଶୀରେ 6ରୁ 7 ଦିନ ଶୀତ ଲହରୀ ଅନୁଭୂତ ହୋଇଥାଏ। ଏ ବର୍ଷ ଶୀତ ଥମିବାର ନାଁ ନେଉନାହିଁ। ତେବେ ନୂଆ ବର୍ଷରୁ ରାଜ୍ୟରେ ପୁଣି ଶୀତ ବଢ଼ିବ। ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ଶୀତ ବଢ଼ିବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବ ଅନୁମାନ କରିଛନ୍ତି। ତାଙ୍କ ଆକଳନ କହୁଛି ଯେ ଦକ୍ଷିଣ ଅଭ୍ୟନ୍ତରରେ ଅଧିକ ଶୀତ ଅନୁଭୂତ ହୋଇପାରେ। ଉପକୂଳରେ କୁହୁଡ଼ି ହେବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। ଅଭ୍ୟନ୍ତରୀଣ ଓଡ଼ିଶା ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ରହିଥିଲା। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ସେମିଳିଗୁଡ଼ାରେ 6.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଝାରସୁଗୁଡ଼ାରେ 7.2 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, ଘୁ ଉଦୟଗିରିରେ 7.8 ଡିଗ୍ରୀ, ରାଉରକେଲାରେ 8 ଡିଗ୍ରୀ, ନବରଙ୍ଗପୁରରେ 8.5 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, ଭବାନୀପାଟଣାରେ 9.8 ଡିଗ୍ରୀ, ଭବାନୀପାଟଣାରେ 9.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 4 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଏହାପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରାଜ୍ୟରେ ଚାଲୁ ରହିବ ଥଣ୍ଡା। ଅତି କମରେ 2026 ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଶୀତ ପ୍ରକୋପ। ତେବେ ଡିସେମ୍ବର 31 ରାତିରେ ଭୁବନେଶ୍ୱରର ତାପମାତ୍ରା 12ରୁ 13 ଡିଗ୍ରୀ ରହିବ। ସେହିପରି ରାଜ୍ୟର ବର୍ତ୍ତମାନ ସର୍ବନିମ୍ନ ତାପମାତ୍ରା ସମାନ ରହୁଥିବା ବେଳେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଝିରେ ମଝିରେ କମିବ ବଢ଼ିବ। ଉପକୂଳ ଜିଲ୍ଲା ମଝିରେ ମଝିରେ ପତଳା କୁହୁଡ଼ି ହୋଇପାରେ, କିନ୍ତୁ ଘନ କୁହୁଡ଼ି ହେବାର ସମ୍ଭାବନା ନାହିଁ। ଏହି ସମୟରେ ପାଗ ଶୁଖିଲା ଓ ମେଘମୁକ୍ତ ରହିବ। ତେବେ ଏଇ ଥିଲା ଆଜିର ପାଣିପାଗ ଅପଡେଟ୍। ପ୍ରତିଦିନ ପାଣିପାଗ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆଜିର ପାଣିପାଗ ଅପଡେଟ୍ ଜାଣିପାରିବେ। ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡେଟ୍ ଆପଣଙ୍କୁ ଆମେ ଦେଇପାରିବୁ।